ଆସନ୍ତୁ ଆଜି ଆମ ହିନ୍ଦୁ ମାନଙ୍କର ଏକ ସୁନ୍ଦର ପର୍ବ, ଏକ ପବିତ୍ର ପର୍ବ, ଯେଉଁ ପର୍ବ କି ଶ୍ରୀରାମ ଉତ୍ସବ ଚୈତ୍ର ଶୁକ୍ଳ ପ୍ରତିପଦା ଯେମିତି ପଡ଼ିଥାଏ, ତାପରେ ପରେ ଆସୁଛି ଚୈତ୍ର ଶୁକ୍ଳ ନବମୀ ତିଥି, ଯେଉଁ ନବମୀ ତିଥିରେ କି ଶ୍ରୀରାମ ନବମୀ ଆମେ ପାଳନ କରୁଛେ। ଏହି ଶ୍ରୀରାମ ନବମୀ ଆସନ୍ତୁ ଆମ ହିନ୍ଦୁ ମାନଙ୍କର ଏକ ପର୍ବ, ଆମ ଅଛି ସମସ୍ତେ ଶ୍ରୀରାମ ନବମୀ ପାଳନ କରିବା ଆସନ୍ତୁ। ସରସ୍ୱତୀ ଶିଶୁ ବିଦ୍ୟାମଣି ବନ୍ଧୁ ମିଳିଲା।